ହଁ ସାହୁ ବାବୁ, ହଁ ହଁ ତ ହଁ, ତମ ଅର୍ଡ଼ର ପାର୍ସଲ ପଶିକି ରେଡ଼ି ହେଇ ଥୁଆ ହେଇଛି। ଜମା ବ୍ୟସ୍ତ ହୁଅନ୍ତୁନି, ଠିକ୍ ସମୟରେ ଯାଇ ମୋ ପିଲା ପହଞ୍ଚେଇ ଦେବ। ହଁ ହଁ ହଁ, ପୋଡ଼ 5 କିଲୋ କହିଥିଲେ ତ? ହଁ ହଁ, ଆ ଗୋଲାପଜାମୁ, ହଁ ଠିକ୍ ଅଛି। ଆରେ, ପୋଛି ସାଇଲୁ ନା ନାଇଁ? ଆଜ୍ଞା ଆଜ୍ଞା। ସେପଟେ ପୁଣି ମିଠାଟା ବାହାରିବ। ଆଜ୍ଞା ଆଜ୍ଞା। ଆଜି ସବୁ ବାବୁଙ୍କୁ ସତ କଥା କହିଦେବି କି? ନାଇଁ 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 ରେ, ଯଦି ଆଜି ନ କହୁଛି ତାହେଲେ ବିଶ୍ୱାସଘାତକତା ହେଇଯିବ। ସେ ମୋ ପାଇଁ କେତେ କ'ଣ କରିଛନ୍ତି। ଆଜି ହିଁ କହିଦେବି। ହଁ ହଁ, ଏବେ ହିଁ କହିଦେବି। ବାବୁ। ହଁ। ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି। କହୁନୁ। କହିଦିଅନ୍ତି ଯେ, ହେଲେ କାଳେ ରାଗିବେ, ସେଥିପାଇଁ କହୁନି। ରାଗିବି କାହିଁକି? କହୁନୁ। କହିଦିଅନ୍ତି ଯେ, ହେଲେ ମୋ ଚାକିରିରୁ କାଢ଼ିବେନି ତ? ଚାକିରିରୁ କାହିଁ କାଢିବି? ତୁ କ'ଣ ଚୋରି କରିଛୁ ନା ମୋର ଖାଇ ଦେଇଛୁ? ହଉ। ଦେଖ ରାଜୁ, ତୁ କେବଳ ମୋ ପାଖରେ କାମ କରୁନୁ, ତୁ ମୋ ଭାଇ ଭଳିଆ। ଯେତେବେଳେ ସମସ୍ତେ ମୋ ସାଥ ଛାଡି ଯାଇଥିଲେ, ତୁ ମୋ ସାଙ୍ଗରେ ଠିଆ ହେଇଥିଲୁ। ଆଜି ଯଦି ଦୋକାନରେ ବେପାର ହଉଛି, ଏ ଦୋକାନରେ ଯଦି ଲାଭ କରୁଛି, କେବଳ ତୋରି ପାଇଁ। ତୋର ଯାହା କହିବାର ଅଛି, ମନ ଖୋଲା କରି କହ। ହଉ ବାବୁ। ବାବୁ, ସେ ପିଲାଟା ଦେଖୁଛନ୍ତି? ହଁ, ଦେଖିଲି। ନାଇଁ ବାବୁ, କଥା କ'ଣ କି, କିଛି ଦିନ ହବ ସେ ପିଲାଟା ଦୋକାନକୁ ଆସୁଛି, ଖାଉଛି, ହେଲେ ପଇସା ଦଉନି, ପଳଉଛି। ପଇସା ଦଉନି? ତୁ କଣ କରୁଛୁ? ନାଇଁ ବାବୁ, ମୁଁ ଜାଣିଛି ଯେ, ହେଲେ ସେ ଗରିବ ପିଲାଟା ତ, ତାକୁ କିଛି କହିପାରୁନି ବାବୁ। ଆବେ ଏଇ, ଏଇଟା କଣ ଧର୍ମଶାଳା ସଂସ୍ଥା ଖୋଲା ହେଇଛି? ସେ ଏତେ ଦିନ ଆଜି ଖାଇଦେଇ ପଳେଇ ଯାଉଛି, ତୁ ମତେ ଆଜି ଜଣାଉଛୁ? ବାବୁ, ମୋତେ କ୍ଷମା କରିଦିଅ ବାବୁ। ଏମିତି ଭୁଲ ଆଉ କେବେ ହବନି। ସେ ଗରିବ ପିଲାଟା ବୋଲି ତା ଦୁଃଖ ସହିପାରିଲେନି ବାବୁ। ହଉ, ଯା। ହଁ ଦାସ ବାବୁ, ହଁ ହଁ, ଆପଣ ଯୋଉ କହିଥିଲେ 5 କିଲୋ ପୋଡ଼ ଆଉ 10 କିଲୋ ଗୋଲାପଜାମୁ, ସବୁ ରେଡି। ଆରେ ଆରେ, ଏ ତ ସେଇ ପିଲା, ଆଜି ବେଶୀ ଖାଉଛି। ଯାଉଛି, ବାବୁଙ୍କୁ କହିଦେବି। ହଁ। ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁନି ଜମାରୁ, ମୋ ପିଲା ନେଇକି ଆପଣଙ୍କ ପାଖରେ ଠିକ ଟାଇମରେ ପହଞ୍ଚେଇ ଦବ। ବାବୁ, ବାବୁ, ସେ ପିଲା ଆଜି ବେଶୀ ଖାଉଛି। ହଁ ହଁ, ସେ ଖାଉ। ଆରେ ବାବୁ, ସେ ତ ପଳେଇଲା। ଆରେ, ସେ ଯାଉ। ବାବୁ, ଆପଣ ବିଦା କରିଦେଲେ? ଆଜି ତ ଆପଣଙ୍କ ଲସ୍ ହେଲା। ଲସ୍ ନୁହେଁ ରେ ରାଜୁ, ଲାଭ ହେଲା ଆଜି। ଲାଭ ହେଲା? କିଛି ବୁଝିପାରିଲେନି। ବୁଝି ହେଲାନି? ଏତେ ଦିନ ହେଲାଣି ଯୋଉ ଗ୍ରାହକ ବଢୁଛନ୍ତି, ଏତେ ଦିନ ହେଲାଣି ଯୋଉ ଭିଡ ରହୁଛି, ଦୋକାନରେ ଯୋଉ ଲାଭ ହଉଛି, କାହା ପାଇଁ ଜାଣିଛୁ? କାହା ପାଇଁ? ସେଇ ପିଲା ପାଇଁ। ହେଲେ କେମିତି ବାବୁ? କେମିତି? ହଉ ଶୁଣୁ, ମୁଁ ସେଦିନ ଦୋକାନରୁ ଘରକୁ ଫେରିଲା ବେଳେ ପ୍ରଭୁ, ଦୋକାନଟାକୁ ଟିକେ ଜଲ୍ଦି ଭିଡ଼ କରିଦିଅନ୍ତୁ, ମୋତେ ଜୋର ଭୋକ ଲାଗିଲାଣି। ଦୋକାନ ଭିଡ଼ ହେଲେ ସିନା ଖାଇବି, ନହେଲେ କେମିତି ଖାଇବି ଯେ? ମୋତେ ଦୟା କରନ୍ତୁ ପ୍ରଭୁ। ଓ, ଏବେ ବୁଝିଲି। ଭଗବାନ ତାହେଲେ ଏ ଛୋଟ ପିଲାର ଡାକ ଶୁଣିଛନ୍ତି। ଆରି ପାଇଁ ଆମ ଦୋକାନରେ ଏତେ ଉନ୍ନତି। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। କଣ ଯାଉଛୁ? ବସ ଏଇଠି। ଆବେ ଏଇ, ମୁଁ କଣ ଶୁଣିଲି ମୋ ଦୋକାନରେ ସବୁଦିନ ମାଗଣା ଖାଇଦେଇ ପଳଉଛୁ, ପଇସା ଦେବାର ନାଁ ଗନ୍ଧ ନାହିଁ। କାଇଁ ଏମିତି କରୁଛୁ? ବାବୁ, ମୋତେ କ୍ଷମା କରିଦିଅ ବାବୁ, ମୁଁ ଏମିତି ଭୁଲ ଆଉ କେବେ କରିବିନି। କହିବାକୁ ଗଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଯେତେବେଳେ ଭୋକରେ ମୋ ପେଟ ପୋଡ଼ିଯାଏ, ସେତେବେଳେ ମୋତେ ବୁଦ୍ଧି ବାଟ ଆଉ କିଛି ଦିଶେନି। ମୋତେ କ୍ଷମା କରିଦିଅ। ଆରେ, ଡରୁଛୁ କଣ ପାଇଁ? ମୁଁ ତତେ ମାରିଲି ନା ଗାଳି ଦେଲି? ଜମା ଡର ନା। ଶୁଣୁ, ଆଜିଠୁ ତୋର ଯେତେବେଳେ ଇଚ୍ଛା ହବ, ସେତେବେଳେ ମୋ ଦୋକାନକୁ ଯିବୁ। ତୋର ଯାହା ଇଚ୍ଛା ହବ, ତାହା ଖାଇବୁ। ତତେ କେହି ପଦେ କହିବେନି। ଠିକ ଅଛି ବାବୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ସେଇଦିନ ମୁଁ ବୁଝିଗଲି, ଭୋକିଲା ମଣିଷର ହୃଦୟରୁ ବାହାରିଥିବା ପ୍ରାର୍ଥନା କେବେ ବୋଲି ବ୍ୟର୍ଥ ଯାଏନି। ଯୋଉ ଦିନଠୁ ସେ ପିଲା ଆସି ଆମ ଦୋକାନରେ ଖାଇଲାଣି, ସେଇ ଦିନଠୁ ଭଗବାନଙ୍କ ଆଶୀର୍ବାଦ ଆମ ଦୋକାନ ଉପରେ ରହିଛି, ବୁଝିଲୁ? ଏଇଟା ଲସ୍ ନୁହେଁ ରେ, ଏଇଟା ହଉଛି ପ୍ରଫିଟ।